କଣ କରୁଛୁ? ଭାତ ଅରୁଆ ଭାତ କରିଛି, ଡାଲି ହେଇଛି ଆଉ ଟମାଟୋ ଭେଣ୍ଡି ସିଝିଆ ହେଇଛି ଆଉ ଉଷୁନା ଭାତ ହେଲା, ଅରୁଆ ଭାତ ବସିଛି ଆଉ। କଣ ଦି ପ୍ରକାରିଆ ହଉଛି କଣ ପାଇଁ? ଘରେ ବାପା ଦିଅଙ୍ଗରେ ଯାଉଛନ୍ତି ବୋଲି ଠାକୁରଙ୍କ ସାଙ୍ଗରେ ଅରୁଆ ଖାଇବେ, ଆମେ ଖାଇବା ଉଷୁନା ବିନା ପିଆଜ ରସୁଣ ତ ଖିଆ ହଉନି, ଆଇଁଷ ବି ଖିଆ ହଉନି। ଆଉ ଡାଲମା ହେଇଛି, ଟମାଟୋ ଏବେ ଦେଖୁନୁ ଟମାଟୋ ଭେଣ୍ଡି ସିଝିଆ ହେଇଛି ଆଉ ଡାଲମା। ଏଇଟା କୋଉ ଭାତ? କାକୁଡି ଅରୁଆ ଭାତ ବସିଛି। ଅରୁଆ ଭାତ ବସିଛି। ଏଇଟା କଣ? ଆମ୍ବ। ନାଲି ଆମ୍ବ କିରେ? ନାଲି ଆମ୍ବ ଭଳିଆ ଦେଖାଯାଉନି? ଲୁଣରେ ପକେଇ ଏଇଟା କଣ ତ ଦାଗ ବସିଛି ଏଇଟା କଳା ହେଇଯାଇଛି ଆଉ ମୁହଁରୁ ପାଣି କାଢିଲା ବେଳେ ସେ ହେଇଯାଇଛି, କମିବ ଆଉ ଦାଗ ରହିଯାଇଛି ନା? ଏବେ କେତେଟା ହେଲାଣି? 10:57 ହେଲାଣି। କେତେଟା ବେଳକୁ ଠାକୁର ଯିଏ ଗାଧେଇବାକୁ? କେତେଟା ବେଳକୁ ଯିଏ ଠାକୁର ଗାଧେଇବାକୁ? 4ଟା ବେଳକୁ।